ଅପେକ୍ଷାରେ ରାଜ୍ୟବ୍ୟାପୀ ଲକ୍ଷ ଲକ୍ଷ ଅସନ୍ତୁଷ୍ଟ ଗ୍ରାହକ। ଶୁଣୁନି ପ୍ରଶାସନ, ବୁଝୁନି ସରକାର। ସମାଧାନ ପାଇଁ ଆସିଥିଲେ, ବସାଇଲେ 7 ଘଣ୍ଟା କାଳ। ଅଭିଯୋଗ ରଖିଲାନି ତମାଣ୍ଡୋ ପୋଲିସ। ସମାଧାନ ନାମରେ ନ୍ୟାୟ ପାଇଁ ଉଠୁଥିବା ସତ୍ୟର ସ୍ୱରକୁ ଚପେଇ ଦେବାର ହୀନ ଉଦ୍ୟମ। ବାଡ଼ ଖାଉଛି କି ଫସଲ? ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ଦ୍ୱାରା ପ୍ରତାରିତ ହୋଇଥିବା ରାଜ୍ୟର ବିଭିନ୍ନ ଅଞ୍ଚଳ ଢେଙ୍କାନାଳ, ନୟାଗଡ଼, ହିନ୍ଦୋଳ, ନରସିଂହପୁର, ନିଶ୍ଚିନ୍ତକୋଇଲି, ନିମାପଡ଼ା, ଛେଣ୍ଡିପଦା, କାମାକ୍ଷାନଗର, ଲୋଇସିଂହାରୁ ପ୍ରାୟ 50ରୁ ଊର୍ଦ୍ଧ୍ୱ ପୁରୁଷ ଓ ମହିଳା ନିଜ ଅଞ୍ଚଳରେ ହୋଇଥିବା କେଳେଙ୍କାରୀ କଥା କହି ସମାଧାନ ପାଇଁ ଆସିଥିବା ବେଳେ ସେମାନଙ୍କର ଅଭିଯୋଗ ପତ୍ରକୁ ତମାଣ୍ଡୋ ଥାନା ଗ୍ରହଣ କଲା ନାହିଁ। ଟାଳଟୁଳ ନୀତି ଅବଲମ୍ବନ କରିବା ସହିତ ସମସ୍ତ ଅଭିଯୋଗକାରୀଙ୍କୁ ଅପରାହ୍ନ 2 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ପ୍ରାୟ 7 ଘଣ୍ଟା ପରେ ସମାଧାନ କରିବେ କ'ଣ? ଲୋକ ଦେଖାଣିଆ ଭାବେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ସୁଦ୍ଧା ପଞ୍ଜୀକୃତ କରାଯାଇ ନଥିବାର ସୂଚନା ମିଳିଛି। ମହିଳା ଅଭିଯୋଗକାରୀମାନେ ନ ଖାଇ ନ ପିଇ ଏପରିକି କିଛି ମହିଳା ନିଜର ଛୋଟ ପିଲାମାନଙ୍କୁ ନେଇ ଅତି ବିକଳର ସହ ନ୍ୟାୟ ପାଇଁ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଆଶୁ ସମାଧାନ ପାଇଁ ଯାଇ ବିଳମ୍ବିତ ରାତିରେ ସମସ୍ତେ ନିରାଶ ହୋଇ ଘରକୁ ଫେରିଥିଲେ। ପ୍ରକାଶ ଥାଉକି ରାଜ୍ୟବ୍ୟାପୀ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଲକ୍ଷ ଲକ୍ଷ ଅସନ୍ତୁଷ୍ଟ କର୍ମଚାରୀ ତଥା ଗ୍ରାହକମାନେ ମିଛ ପ୍ରତିଶ୍ରୁତିର ଶିକାର ହୋଇଥିବା ବେଳେ ଅଭିଯୋଗର ଫର୍ଦ୍ଦ ବେଳକୁ ବେଳ ବଢ଼ି ଚାଲିଛି। ପୋଲିସ ପ୍ରଶାସନ ଓ କିଛି ନେତା ମନ୍ତ୍ରୀଙ୍କ ଛତ୍ର ଛାୟାରେ ସଂସ୍ଥା ନିଜର କଳା ସାମ୍ରାଜ୍ୟ ବଢ଼ାଇ ଚାଲିଥିବା ବେଳେ ବିରୋଧ କରୁଥିବା ବ୍ୟକ୍ତିବିଶେଷମାନଙ୍କ ନ୍ୟାୟର ସ୍ୱରକୁ ଚାପି ଦେବା ପାଇଁ ଅପଚେଷ୍ଟା ଚାଲିଛି। ବାଡ଼ ଯଦି ଫସଲ ଖାଇଯାଏ ଏଠି କହିବା କାହାକୁ, ଶୁଣିବ କିଏ ବୋଲି ଅସନ୍ତୁଷ୍ଟ କର୍ମଚାରୀ ଓ ଗ୍ରାହକମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡ଼ିଆ।